ଚୀନ ବୁଦ୍ଧିରେ ପରିଚାଳିତ ହୋଇ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଥିଲେ ଓଲି। ଏବେ କିନ୍ତୁ ଭାରତ ପ୍ରତି ବଦଳୁଛି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଆଭିମୁଖ୍ୟ। ଭାରତ ଓ ନେପାଳ ମଧ୍ୟରେ ଦୀର୍ଘ ଏବଂ ବିଶେଷ ସମ୍ପର୍କ ରହିଛି ବୋଲି କହିଛନ୍ତି ଓଲି। କଥାବାର୍ତ୍ତା ମାଧ୍ୟମରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବାକୁ ଦେଇଛନ୍ତି ପ୍ରସ୍ତାବ। ଶୁକ୍ରବାର ଭାରତର ସ୍ଥଳସେନା ମୁଖ୍ୟ ଓ ନେପାଳ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେଙ୍କୁ ପ୍ରଦାନ କରାଯାଇଛି ନେପାଳ ସେନାର ଜେନେରାଲ ସମ୍ମାନ। ସାମ୍ରାଜ୍ୟବାଦୀ ଚୀନର ବୁଦ୍ଧିରେ ପରିଚାଳିତ ହୋଇ କିଛି ମାସ ହେଲା ତୀବ୍ର ଭାରତ ବିରୋଧୀ ମନୋଭାବ ପୋଷଣ କରିଆସୁଥିଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେଥିପାଇଁ ନିଜ ଦେଶରେ ଏବଂ ନିଜ ଦଳରେ ବି ହେଉଥିଲେ ବିରୋଧର ଶିକାର। ଭାରତ ଭଳି ଏକ ପାରମ୍ପରିକ ବନ୍ଧୁ ରାଷ୍ଟ୍ର ସହିତ ବିବାଦକୁ ସହଜରେ ନେଇନଥିଲେ ସେ ଦେଶର ରାଜନେତା ଏବଂ ଜନସାଧାରଣ। ଶେଷରେ ଏବେ ନରମିଛନ୍ତି ଓଲି, ବଦଳେଇଛନ୍ତି ତାଙ୍କର ଭାରତ ବିରୋଧୀ ଆଭିମୁଖ୍ୟ। ତିନିଦିନିଆ ନେପାଳ ଗସ୍ତରେ ଥିବା ଭାରତର ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେଙ୍କ ସହ ଶୁକ୍ରବାର କାଠମାଣ୍ଡୁରେ ତାଙ୍କ ସରକାରୀ ବାସଭବନରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି ଓଲି। ଆଲୋଚନା କାଳରେ କହିଛନ୍ତି ଭାରତ ଓ ନେପାଳ ମଧ୍ୟରେ ଦୀର୍ଘ ବର୍ଷର ଏବଂ ବିଶେଷ ସମ୍ପର୍କ ରହିଆସିଛି। ଦ୍ୱିପାକ୍ଷିକ ସମସ୍ୟା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦୁଇ ଦେଶର ସ୍ଥଳସେନା ମୁଖ୍ୟଙ୍କୁ ମହାରଥୀ ଉପାଧିରେ ସମ୍ମାନିତ କରିବାର ପରମ୍ପରା ମଧ୍ୟ ରହିଆସିଛି ବୋଲି ମନେ ପକାଇ ଦେଇଛନ୍ତି ଓଲି। ଗୁରୁବାର ଦିନ ଭାରତୀୟ ସ୍ଥଳସେନାର ମୁଖ୍ୟ ନରବଣେଙ୍କୁ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ତାଙ୍କ ସରକାରୀ ବାସଭବନରେ ନେପାଳ ସେନାର ଜେନେରାଲ ଉପାଧିରେ ସମ୍ମାନିତ କରିଥିଲେ। ଭାରତର ସ୍ଥଳସେନା ମୁଖ୍ୟ ନରବଣେଙ୍କ ନେପାଳ ଗସ୍ତର ଉଦ୍ଦେଶ୍ୟ ରହିଛି ଦୁଇ ଦେଶର ସୀମାକୁ ନେଇ ସୃଷ୍ଟି ହୋଇଥିବା ବିବାଦର ସମାଧାନ ରାସ୍ତା ବାହାର କରି ପୁଣି ପୁରୁଣା ସମ୍ପର୍କକୁ ଫେରାଇ ଆଣିବା। ଚୀନ ବୁଦ୍ଧିରେ ପରିଚାଳିତ ନେପାଳ ଭାରତର କିଛି ଅଂଶକୁ ନିଜର ବୋଲି ଦାବି କରି ଏକ ନୂଆ ମ୍ୟାପ୍ ପ୍ରସ୍ତୁତ କରିଛି, ଯାହା ଦୁଇ ଦେଶ ମଧ୍ୟରେ ବିବାଦର ମୁଖ୍ୟ କାରଣ ପାଲଟିଛି। ଏବେ ଭାରତ ପ୍ରତି ବଦଳୁଥିବା ନେପାଳର ଆଭିମୁଖ୍ୟ ଚୀନ ବିରୁଦ୍ଧରେ ଭାରତର ଏକ କୂଟନୈତିକ ବିଜୟ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।